ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟଭରା ନମସ୍କାର। ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବଦ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 30ର ସବିଶେଷ ବ୍ୟାଖ୍ୟା। ବ୍ୟାଖ୍ୟାଟି ଶୁଣିବା ସହିତ ସେହି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ଓ ଜୟ ଶ୍ରୀକୃଷ୍ଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଦେହ ଓ ଦେହୀ ବିଷୟକ ଯେଉଁ ପ୍ରସଙ୍ଗ ଏପର୍ଯ୍ୟନ୍ତ ଚାଲିଥିଲା, ଏହି ଶ୍ଲୋକରେ ଭଗବାନ ତାହାର ଉପସଂହାର କରୁଛନ୍ତି। ଦେହି ନିତ୍ୟମ୍ ଅବଧ୍ୟୟମ୍ ଦେହେ ସର୍ବସ୍ୟ ଭାରତ ତସ୍ମତ୍ ସର୍ବାଣି ଭୂତାନି ନ ତ୍ୱಂ ଶୋଚିତୁମର୍ହସି। ଅର୍ଥାତ୍ ହେ ଭରତବଂଶଜ ଅର୍ଜୁନ, ସମସ୍ତଙ୍କ ଦେହରେ ଏ ଦେହି ନିତ୍ୟ ଅବଧ୍ୟ। ତେଣୁ ସମସ୍ତ ପ୍ରାଣୀଙ୍କ ପାଇଁ, ଅର୍ଥାତ୍ କୌଣସି ପ୍ରାଣୀ ପାଇଁ ତୁମେ ଶୋକ କରିବା ଉଚିତ ନୁହେଁ। ମନୁଷ୍ୟ, ଦେବତା, ପଶୁ, ପକ୍ଷୀ, କୀଟ ପତଙ୍ଗ ପ୍ରଭୃତି ସ୍ଥାବର ଓ ଜଙ୍ଗମ ସକଳ ପ୍ରାଣୀଙ୍କ ଶରୀରରେ ଦେହି ନିତ୍ୟ ଅବଧ୍ୟ, ଅର୍ଥାତ୍ ଅବିନାଶୀ। ଅବଧ୍ୟ ଶବ୍ଦର ଦୁଇଟି ଅର୍ଥ ରହିଛି। ପ୍ରଥମରେ ବଧ କରିବା ଉଚିତ ନୁହେଁ ଏବଂ ଦ୍ୱିତୀୟରେ ବଦ୍ଧ ହୋଇପାରିବ ନାହିଁ। କିନ୍ତୁ ଦେହି ବିଷୟରେ ଏହାର ଅର୍ଥ ହେଲା ଦେହିର ବଦ୍ଧ ବା ବିନାଶ କଦାପି କୌଣସି ପ୍ରକାର ହୋଇପାରିବ ନାହିଁ ଓ କେହି ହେଲେ କରିପାରିବେ ନାହିଁ। ତେଣୁ କୌଣସି ପ୍ରାଣୀ ନିମନ୍ତେ ତୁମେ ଶୋକ କରିବା ଉଚିତ ନୁହେଁ, କାହିଁକି ନା ଏ ଦେହିର ବିନାଶ କେବେ ହୋଇପାରିବ ନାହିଁ ଏବଂ ବିନାଶୀ ଦେହ କ୍ଷଣେ ମାତ୍ର ସ୍ଥିର ରହିପାରିବ ନାହିଁ। ଶରୀର ହେଉଛି ବିନାଶୀ, ତାର ସ୍ୱଭାବ ନାଶବାନ, ତାହା ପ୍ରତିକ୍ଷଣ ନଷ୍ଟ ହେଉଛି, କିନ୍ତୁ ନିଜ ନିତ୍ୟ ସ୍ୱରୂପର କେବେ ବିନାଶ ହୁଏ ନାହିଁ। ଯଦି ଏହି ବାସ୍ତବିକତାକୁ ଜାଣି ନିଆଯାଏ, ତେବେ ଶୋକ ହେବା ସମ୍ଭବ ନୁହେଁ। ଦେହି ଓ ଦେହ ଭିନ୍ନ ଭିନ୍ନ ବୋଲି ଯେ ପର୍ଯ୍ୟନ୍ତ ବିବେକ ନ ହୋଇଛି, ସେ ପର୍ଯ୍ୟନ୍ତ କର୍ମଯୋଗ, ଜ୍ଞାନଯୋଗ, ଭକ୍ତିଯୋଗ ପ୍ରଭୃତି କୌଣସି ଯୋଗ ସାଧିତ ହୋଇପାରିବ ନାହିଁ। କେବଳ ଏତିକି ନୁହେଁ, ସ୍ୱର୍ଗାଦି ଲୋକ ପ୍ରାପ୍ତି ପାଇଁ ମଧ୍ୟ ଦେହି ଓ ଦେହର ପ୍ରଭେଦ ବୁଝିବା ଆବଶ୍ୟକ। କାରଣ ଦେହଠାରୁ ଦେହି ଅଲଗା ନହେଲେ ଦେହର ମୃତ୍ୟୁ ପରେ ସ୍ୱର୍ଗକୁ ଯିବ କିଏ? ଏଥିରେ ଭଗବାନ ଯେଉଁ କଥା କହିଛନ୍ତି, ତାହା ପ୍ରାୟ ସମସ୍ତଙ୍କ ଅନୁଭବର କଥା। ଉଦାହରଣ ସ୍ୱରୂପ, ଦେହ ବଦଳେ ଓ ଦେହି ବଦଳେ ନାହିଁ। ଯଦି ଦେହି ବଦଳୁଥାନ୍ତା, ଦେହର ପରିବର୍ତ୍ତନକୁ କିଏ ଜାଣନ୍ତା? ପ୍ରଥମେ ବାଲ୍ୟାବସ୍ଥା ଥିଲା, ପୁଣି ଯୌବନ ଆସିଲା, କେବେ ବ୍ୟାଧି ଆସିଲା ତ କେବେ ବ୍ୟାଧି ଦୂରେଇ ଗଲା। ଏହିଭଳି ଅବସ୍ଥା ବଦଳିଯାଏ, କିନ୍ତୁ ସେହି ଅବସ୍ଥାକୁ ଜାଣୁଥିବା ଦେହି ପୂର୍ବବତ୍ ଅପରିବର୍ତ୍ତିତ ରହେ। ପରିବର୍ତ୍ତନଶୀଳ ଓ ଅପରିବର୍ତ୍ତନଶୀଳ ଏ ଦୁହେଁ କେବେ ଏକ ହୋଇ ନ ପାରନ୍ତି। ଏହା ସମସ୍ତଙ୍କର ପ୍ରତ୍ୟକ୍ଷ ଅନୁଭବ। ତେଣୁ ଏହି ପ୍ରକରଣରେ ଆତ୍ମା ଅନାତ୍ମା, ବ୍ରହ୍ମ ଜୀବ, ପ୍ରକୃତି ପୁରୁଷ, ଜଡ଼ ଚେତନ, ମାୟା ଅବିଦ୍ୟା ପ୍ରଭୃତି ଦାର୍ଶନିକ ଶବ୍ଦ ଭଗବାନ ପ୍ରୟୋଗ କରିନାହାନ୍ତି। କାରଣ ଲୋକେ ଦାର୍ଶନିକ କଥାକୁ କେବଳ ଶିଖିବା ଓ ପଢ଼ିବାର ବିଷୟ ବୋଲି ମାନି ନେଇଛନ୍ତି। ଏ କଥାକୁ ଲକ୍ଷ୍ୟ ରଖି ଭଗବାନ ଏହି ପ୍ରକରଣରେ ଦାର୍ଶନିକ ଶବ୍ଦ ପ୍ରୟୋଗ ନ କରି ଦେହ ଦେହି, ଶରୀର ଶରୀରୀ, ଅସତ୍ ସତ୍, ବିନାଶୀ ଅବିନାଶୀ ଏହିପରି ଶବ୍ଦ ପ୍ରୟୋଗ କରିଛନ୍ତି। ଯିଏ ଏହି ଦୁଇଟି ପ୍ରଭେଦକୁ ଠିକ୍ ଭାବେ ଜାଣିଯାଏ, ତାର କେବେ ତିଳେମାତ୍ର ବି ଶୋକ ଜାତ ହୁଏ ନାହିଁ। ଯିଏ କେବଳ ଦାର୍ଶନିକ କଥାକୁ ଶିଖେ, ତାର ଶୋକ ଦୂର ହୁଏ ନାହିଁ। ଏକ ପକ୍ଷରେ ଷଡ଼ଦର୍ଶନର ଅଧ୍ୟୟନ ଏବଂ ଅପର ପକ୍ଷେ ଅନୁଭବ, ଏ ଦୁଇଟି କଥା ଭିନ୍ନ ଭିନ୍ନ ଏବଂ ଏଥିରେ ବହୁତ ପାର୍ଥକ୍ୟ ରହିଛି। ଅଧ୍ୟୟନରେ ବ୍ରହ୍ମ, ଈଶ୍ୱର, ଜୀବ, ପ୍ରକୃତି ଓ ସଂସାର ସବୁକିଛି ଜ୍ଞାନର ବିଷୟ ହୁଏ, ଅର୍ଥାତ୍ ପାଠକ ଜ୍ଞାତା ହୁଏ ଏବଂ ବ୍ରହ୍ମ, ଈଶ୍ୱର ପ୍ରଭୃତି ଇନ୍ଦ୍ରିୟ ଓ ଅନ୍ତଃକରଣର ବିଷୟ ହୁଅନ୍ତି। ପାଠକ ଜ୍ଞାନବର୍ଦ୍ଧନ ଚାହେଁ, ବିଦ୍ୟା ସଂଗ୍ରହ ଚାହେଁ, କିନ୍ତୁ ଯେଉଁ ସାଧକ ମୁମୁକ୍ଷୁ, ଜିଜ୍ଞାସୁ ଓ ଭକ୍ତ, ସେ ଅନୁଭବ କରିବା ପାଇଁ ଚାହେଁ, ଅର୍ଥାତ୍ ପ୍ରକୃତି ଓ ସଂସାରଠାରୁ ସମ୍ବନ୍ଧ ତୁଟାଇ ନିଜେ ନିଜକୁ ଜାଣି ବ୍ରହ୍ମ ସହିତ ଅଭିନ୍ନତା ଅନୁଭବ କରିବାକୁ ଚାହେଁ, ଈଶ୍ୱରଙ୍କ ଶରଣାପନ୍ନ ହେବାକୁ ଚାହେଁ। ମୋର ପ୍ରିୟ ଜ୍ଞାନୀ ଗୁଣୀମଣ୍ଡଳୀ ଓ ସଜ୍ଜନ ମଣ୍ଡଳୀ, ଆପଣମାନେ ଶୁଣୁଥିଲେ ଶ୍ରୀମଦ୍ ଭଗବଦ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 30ର ସବିଶେଷ ବ୍ୟାଖ୍ୟା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।